ଏଟା କିଏ ଠିଆ ହେଇଛି? ଏଟା କିଏ? କଣ ହେଲା? ମୁଁ କାମ କରିବିନି ଆଜି? କଣ ହେଇଛି? କଣ ହେଇଛି ତୋର? କଣ ହେଇଛି? ଏତେ ମନ ଦୁଃଖ କଣ ପାଇଁ କରୁଛୁ? ଏବେ ଲଗେଇକି ଯିବି, ଆଉ ଖୋଲିବିନି ହେଲା। ଯା। ତ କଣ ହେଇଛି? ଦେଲିନି ଖାଇବାକୁ ନା, ଦେଲି ଖାଇବାକୁ। ଏବେ ଯାଉଛି, ଆଉ ଆସିବିନି। ଲଗେଇଦେଲି ଏଇଟା, ଲଗେଇବି। ଆଜି କାମ କରିବିନି ମୁଁ। ଏଠି ଠିଆ ହେଇଥିଲି ତୋ ପାଖରେ। କଣ ଏଟା? ଖାଉ। ଏବେ ଲଗେଇଲି, ଆଉ ଖୋଲିବିନି।